2008 ମସିହା ଆଜିର ଦିନରେ ଆଜିର ତାରିଖରେ ନଭେମ୍ବର 17 ତାରିଖରେ ବାପୁଜୀ ଆମକୁ ଛାଡ଼ି ଚାଲିଗଲେ। ଆଜି ତାଙ୍କର ପୁଣ୍ୟତିଥି। ଆମେ ଯଦି ଆଜି ଏଠି ଦମ୍ଭର ସହିତ ଛିଡ଼ା ହେଇଛେ, ସାର୍ଥକ ସହିତ ଯୋଡ଼ି ହେଇ ଯଦି କିଛି ଗର୍ବ ଅନୁଭବ କରୁଛେ, ତାହେଲେ ତାଙ୍କର ସବୁର ଶ୍ରେୟ ହେଉଛି ବାପୁଜୀଙ୍କର। ଗୋଟେ ସାଧାରଣ ମଣିଷ ଭାବେ ସେ ପୁରୀରୁ ଆସିଥିଲେ କଟକ, ପ୍ରଚୁର ସ୍ୱପ୍ନ ଧରି। ସେ ସ୍ୱପ୍ନ ଖାଲି ବ୍ୟକ୍ତିଗତ ଜୀବନ ପାଇଁ ନଥିଲା, ନିଜ ପରିବାର ପାଇଁ ନଥିଲା, ସେ ସ୍ୱପ୍ନ ଥିଲା ସାରା ସଙ୍ଗୀତ ପାଇଁ, ଉତ୍କଳୀୟ କଳା ପାଇଁ। ଯଦିଓ କେହି କେହି ତାଙ୍କୁ ମାରୁଆଡ଼ି ବୋଲି କହୁଥିଲେ, ମୁଁ ଅନ୍ତତଃ ସେ ଭାବରେ ତାଙ୍କୁ ସମ୍ବୋଧନ କରିବି ନାହିଁ କେବେ। କାରଣ ସେ ଜନ୍ମିଥିଲେ ଓଡ଼ିଶାରେ, ପ୍ରାଣରେ ଥିଲେ ଓଡ଼ିଆ, ତାଙ୍କ କର୍ମରେ ଥିଲେ ଓଡ଼ିଆ। ଯେଉଁମାନେ ଓଡ଼ିଆ ବୋଲି କହି ନିଜକୁ ଗର୍ବ କରନ୍ତି, ସେମାନେ ଯାହା କରିନାହାନ୍ତି, ବାପୁଜୀ ତାଙ୍କ ଜୀବଦଶାରେ ତାହା କଲେ। ଓଡ଼ିଆ ଛାନ୍ଦ ଚମ୍ପୁ ଏସବୁର ପୁନରୁଦ୍ଧାର କରି ତାକୁ ଲୋକଙ୍କ ପାଖରେ ପହଞ୍ଚିବା ସହିତ ଓଡ଼ିଆ କଳାକାରଙ୍କୁ ଖୋଜି ଖୋଜି ପ୍ରୋତ୍ସାହନ ଦେବା ତାଙ୍କ ଜୀବନକାଳ ଭିତରେ ସେ କରିଯାଇଛନ୍ତି। ଏବଂ ସବୁଠୁ ବଡ଼ ଗଛଟି ସେ ଯେଉଁ ଲଗେଇଥିଲେ ଜେଇ ନାଁରେ, ଯେମିତି ଆମେ ପିଲାଟିଏ ହେଲେ ତା'ର ଗୋଟେ ଶୁଭ ନାଁ ରଖୁ ଆଉ ଗୋଟେ ଡାକ ନାଁ ରଖୁ, ସେମିତି ଯଦି ଡାକ ନାଁ ଜେଇ ଥିଲା, ତା'ର ଶୁଭ ନାଁ ହେଲା ସାର୍ଥକ ପରବର୍ତ୍ତୀ କାଳରେ। ଏବଂ ସେହି ସାର୍ଥକ ଗଛଟା ଆଜି ଓଡ଼ିଶାର ଶହ ଶହ ଶିଳ୍ପୀଙ୍କୁ ଫଳ ଦେଇ ଚାଲିଛି, ଛାଇ ଦେଇ ଚାଲିଛି, ଆଶ୍ରୟ ଦେଇ ଚାଲିଛି, ଆନନ୍ଦ ଦେଇ ଚାଲିଛି। ଏହି ଅବସରରେ ତେଣୁ ଆମ ସମସ୍ତଙ୍କ ତରଫରୁ ମୁଁ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛି। ମୁଁ ଖାଲି ଗୋଟିଏ କଥା ଖାଲି କହିବି, ତାଙ୍କର ଯେଉଁ ଧାରା ଥିଲା, ଚାରି ପାଞ୍ଚଟି ଧାରା, ସେହି ଧାରାକୁ ଯଦି ଆପଣମାନେ ଅନୁକରଣ କରିବେ, ତାହେଲେ ଜୀବନରେ ବହୁତ ସଫଳତା ପାଇବେ। ଆଜି ସାର୍ଥକରେ ଅଛନ୍ତି, କାଲି ଆଉ କେଉଁଠି ଯାଇକିରି ରହିବେ, କିମ୍ବା ନିଜେ ବି ଗୋଟେ କମ୍ପାନୀ କରିବେ, କି ଆଉ ଏଇଠି ସାର୍ଥକରେ ଥାଇକିରି ଏ ସାର୍ଥକକୁ ଆହୁରି ଆଗକୁ ନେବେ, ଆହୁରି ଆଗକୁ ନେବେ। କିନ୍ତୁ ସମସ୍ତଙ୍କର ଗୋଟେ ସଫଳତା ପାଇବା ପାଇଁ ଯଦି ହେବ, ତାଙ୍କର ଏଇ ଜୀବନୀ ଶୈଳୀକି ଖାଲି ଯଦି ଟିକିଏ ଅନୁକରଣ କରାଯାଏ, ତାଙ୍କ ସାଙ୍ଗରେ ସେ କଥାବାର୍ତ୍ତାରେ ବି ସେ ପୁରା ସେଇଠୁ ସେ ତାଙ୍କୁ ନିଜର କରି ରଖିଦେଉଥିଲେ, ତାଙ୍କ ମୁହଁରେ ସବୁବେଳେ ସେ ହସ ହସ ଭାବୁଥିଲା। ବିରକ୍ତି ଭାବ ତ ମୁଁ କେବେ ଦେଖିନି ତାଙ୍କର, କେବେ ଯିଏ ଭୁଲ କଲେ ବି ତାଙ୍କୁ ମଧ୍ୟ ବୁଝେଇ ଦେଉଥିଲେ, କେବେ ଦଣ୍ଡ ଦେବା ବି କାହାଠୁ ମୁଁ ଦେଖିନି। ଆଉ ତାପରେ ତାଙ୍କର ବହୁତ ଭଲ ଗୁଣ ଅଲକ୍ଷ୍ୟରେ ଆକ୍ଚୁଆଲି ମୁଁ ଯେଉଁଟାକୁ ପ୍ରକୃତରେ ସେଟାକୁ ଆପଣେଇ ନେଇଛି, ଯେଉଁଟାକି ମୁଁ ବେଳେ ଭାବିଲେ ମୋତେ ଲାଗେ ଯେ ଆଚ୍ଛା ଏଇଟା ବାପୁଜୀଙ୍କ ଗୁଣ, ଏଇଟା ମୁଁ ଆଣିଛି, ଏଇଟାକୁ ଯେଉଁଥିପାଇଁ ତାଙ୍କ ଗୁଣ ଆଣିଛି ବୋଲି ବହୁତ ଜିନିଷରେ ମୁଁ ଆକ୍ଚୁଆଲି ସଫଳତା ପାଉଛି, ଯାହା ବି ମୁଁ କରୁଛି ନୂଆ କାମ, ତ ସେଥିରେ ଆକ୍ଚୁଆଲି ତାଙ୍କର ଆଶୀର୍ବାଦ ରହିଛି। ଏବଂ ତାଙ୍କ ସହିତ ମୁଁ ଜଡ଼ିତ ଥିଲି, ତାଙ୍କ କଥା ଶୁଣୁଥିଲି, ତାଙ୍କ କଥା ମାନୁଥିଲି। ମୁଁ ସମସ୍ତଙ୍କୁ କହିବି ଯେ ବାପା ମାଆଙ୍କ ଆଶୀର୍ବାଦ ନିହାତି ଦରକାର, ତାଙ୍କ ଜୀବନରେ ବଡ଼ ହେବ ବୋଲି ଖାଲି ପରିଶ୍ରମ କଲେ ହେବନି, ବାପା ମାଆଙ୍କର ବି ଆଶୀର୍ବାଦ ଦରକାର। ସେ ଜଣେ ବିରଳ ବ୍ୟକ୍ତିତ୍ୱ, ବହୁତ କମ୍ ନୁହେଁ ବିଜୟ ଭାଇ କହିଲେ, ଆଦିକବି ସାର୍ କହିଲେ ତାଙ୍କ ବିଷୟରେ, ମୋତେ ଲାଗୁଛି ଯେ ଓଡ଼ିଆ ଭକ୍ତିରେ ଯେମିତି ଭକ୍ତମାନଙ୍କର ଯେମିତି ଜଗନ୍ନାଥ, ସେମିତି ଜଗନ୍ନାଥ ଲୋକପ୍ରିୟ ସଙ୍ଗୀତ ପ୍ରେମୀମାନଙ୍କ ଭିତରେ ସେମିତି ଗୋଟେ ସୃଷ୍ଟି ତିଆରି ସୃଷ୍ଟି କଲେ। ଏବେ ଆମେ ଏକତ୍ରିତ ହେଇଛେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ନିଶ୍ଚିତ ଭାବରେ ଆମ ଶ୍ରଦ୍ଧାଞ୍ଜଳି ତାଙ୍କ ପାଖରେ ପହଞ୍ଚିବ, ଏ ଆଶା ବିଶ୍ୱାସ ଅଛି। କାରଣ ଆମ ଭିତରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ସମପ୍ରଣ ଭାବ ଅଛି, ନହେଲେ ଆମେ ଏଠି ଏକାଠି ହେଇନଥାନ୍ତେ। ଆମ ସମସ୍ତଙ୍କର ଏଠି ଯେହେତୁ ଆମେ ଉପସ୍ଥିତ ଅଛେ, ଆମ ସମସ୍ତଙ୍କର ଅତି ପ୍ରିୟ ବାପୁଜୀ, ଯାହାକୁ ବାପୁଜୀର ଅର୍ଥ ବାପା, ସମସ୍ତଙ୍କର ପିତା, ତାଙ୍କର ଆଜି ନବମ ଶ୍ରାଦ୍ଧବାର୍ଷିକ